କବାଡ଼ିବାଲା ଘରେ ହେଲିକପ୍ଟର, ଏହା ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏକଥା ସତ। ପଞ୍ଜାବ ମାନସାରେ ଥିବା ଜଣେ କବାଡ଼ିବାଲା ଭାରତୀୟ ସେନାଠାରୁ କିଣି ଆଣିଛନ୍ତି ତିନୋଟି ହେଲିକପ୍ଟର। ଆଉ ସହରରେ ପହଞ୍ଚିବା ପରେ ଲାଗିଛି ଲୋକଙ୍କ ଭିଡ଼। ଏହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକେ ଛୁଟି ଆସୁଛନ୍ତି। ପ୍ରତି ହେଲିକପ୍ଟରର ଓଜନ 10 ଟନ୍, ଯାହାକୁ କବାଡ଼ିବାଲା ଭାରତୀୟ ସେନା ନିକଟରୁ କିଣିଥିଲା। ସୂଚନା ଥାଉ କି, ଭାରତୀୟ ସେନାର ପାଞ୍ଚଟି କଳିଙ୍କି ଲଗା ଯୁଦ୍ଧ ବିମାନ ମଧ୍ୟରୁ ଗୋଟିଏ ମୁମ୍ବାଇର ପାର୍ଟି କିଣିଥିଲେ। ସେହିଭଳି ଅନ୍ୟ ଦୁଇଟି ବିମାନକୁ ଲୁଧିଆନାର ହୋଟେଲ ମାଲିକ କିଣି ନେଇଥିଲେ। ଆଉ ତିନୋଟି ବାକି ମାନସାର ଏହି କବାଡ଼ିବାଲା ମିଟୁ କିଣି ଆଣିଥିଲେ, ଯାହାକୁ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସାରା ସହରରେ ଲୋକେ ଏବେ ଦେଖିବାକୁ ଧାଇଁ ଆସୁଛନ୍ତି। କେବଳ ଦେଖିବାକୁ ନୁହେଁ, ହେଲିକପ୍ଟର ଉପରେ ଚଢ଼ି ଭିତରେ ଏବଂ ବାହାରେ ଠିଆ ହୋଇ ଫଟୋ ମଧ୍ୟ ଉଠାଉଛନ୍ତି। ଆଉ ଏହାକୁ ଦେଖିବା ପରେ କବାଡ଼ିବାଲା ମିଟୁ ବି ବେଶ୍ ଖୁସି ଅନୁଭବ କରୁଛନ୍ତି। ଏବେ ହେଲିକପ୍ଟର ସହରର ମନୋରଞ୍ଜନ ମାଧ୍ୟମ ପାଲଟିଛି। ବ୍ୟୁରୋ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।